ଶ୍ରୀରାମପୁରରୁ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ସୁରଜିତ ପଣ୍ଡା ଏବଂ କଟକ ଭୁବନେଶ୍ୱର ଚିତ୍ର ସଟ୍ଡାଉନରେ ତ ଦେଖିଲେ ଲୋକଙ୍କ ଅପୂର୍ବ ସହଯୋଗ ବର୍ତ୍ତମାନ ମିଳୁଛି, ଲୋକ ଅଯଥାରେ ବାହାରୁ ନାହାନ୍ତି, ନିହାତି ଭାବରେ ଜରୁରୀ କାମ ନଥିଲେ। ସୁରଜିତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରଥମେ ଚିତ୍ର ଦେଖିବା ବ୍ରହ୍ମପୁରର କେମିତି ଅଛି, ଯେତେବେଳେ ଗଞ୍ଜାମ ବି ସଟ୍ଡାଉନ ହେଉଛି, ଲୋକଙ୍କର ପ୍ରକୃତିରେ କିଭଳି ଭାବରେ ରହିଛି ବର୍ତ୍ତମାନ ମାନସିକତା, ପ୍ରଭାବ କେତେ ପଡ଼ିଛି ସଟ୍ଡାଉନ? କିଛି ଆମେ କହିପାରିବା, ଦେଖନ୍ତୁ ଆମେ ପାଞ୍ଚଟା ପର୍ଯ୍ୟାୟ ଦେଖିଛେ ଯେ କିଭଳି ଭାବେ ସଟ୍ଡାଉନ ଥିଲା ଏବଂ ଲକଡାଉନ ଥିଲା। ଯେହେତୁ ଗଞ୍ଜାମ ଜିଲ୍ଲା ରାଜ୍ୟରେ ଅଧିକ ସବୁଠାରୁ ଅଧିକ ଆକ୍ରାନ୍ତ ସଂଖ୍ୟା ବଢିଛି, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 558ରୁ ଉର୍ଦ୍ଧ ଆକ୍ରାନ୍ତ ରହିଛି ଏବଂ ସେଥିମଧ୍ୟରୁ ମଧ୍ୟ ସୁସ୍ଥ ମଧ୍ୟ 300 ଉପରୁ ମଧ୍ୟ ସୁସ୍ଥ ମଧ୍ୟ ହୋଇଛନ୍ତି। କିନ୍ତୁ ଗୋଟିଏ କଥା କହିପାରିବା ଯେ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ରଖିଥିଲେ, ଯେଉଁମାନେ ପ୍ରବାସୀ ଫେରନ୍ତା ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ସେମାନଙ୍କୁ ହିଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି ବା ପଜିଟିଭ ହୋଇଛି ଏବଂ ଯେଉଁ ଲୋକାଲ ଅଞ୍ଚଳରେ ମଧ୍ୟ କିଛି ପଜିଟିଭ ଆସିଛି, ସେମାନେ ମଧ୍ୟ ସୁରତ ପ୍ରବାସୀ ଫେରନ୍ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି। ତେଣୁକରି ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ନାହିଁ କି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତଥାପି ଯେଉଁ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନେଇଛି, ଶନିବାର ଏବଂ ରବିବାର ପ୍ରତ୍ୟେକ ସପ୍ତାହର 2 ଦିନ ସଟ୍ଡାଉନ ରହିବ। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, ମୋ ପଥପତ୍ର ଚିତ୍ର ଦେଖୁଛନ୍ତି, ଏଭଳି ଭାବେ ରାସ୍ତାଘାଟ ସଂକୀର୍ଣ୍ଣ ହୋଇପଡ଼ିଛି, ଦୋକାନ ବଜାର ପୁରାପୁରି ବନ୍ଦ ରହିଛି, କେବଳ ଔଷଧ ଦୋକାନ ହିଁ ଖୋଲା ରହିଛି, ଆଉ ସବୁ ଦୋକାନ ବନ୍ଦ ରହିଛି। ଏବଂ ଆଉ ଗୋଟେ କଥା ଯଦି ଆମେ କହିପାରିବା ତାହେଲେ ଯଦି ବସ୍ ଚଳାଚଳ ରହିଛି, ଗଞ୍ଜାମ ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କାହିଁକି ମାଲିକମାନେ ବସ୍ ଷ୍ଟାଣ୍ଡରେ ପ୍ରସ୍ତୁତ ରହିଛନ୍ତି ଯେ ଯାତ୍ରୀ ଆସିଲେ ସେମାନେ ବିଭିନ୍ନ ଅଞ୍ଚଳକୁ ବସ୍ ଚଳାଚଳ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରୀ ଆସିନାହାନ୍ତି କି କମ୍ ସଂଖ୍ୟକ ଅଛନ୍ତି, ତେଣୁକରି ବସ୍ରେ ସେମାନଙ୍କୁ ନେବାର କିଛି ସମ୍ଭାବନା ନାହିଁ। ଯଦି ଯାତ୍ରୀ ହବ ତାହେଲେ ବସ୍ ଚଳାଚଳ କରିବ, ଏ ନେଇ ଦେଇଛନ୍ତି ବସ୍ ମାଲିକ ସଂଘର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଭଳି ଭାବେ ମତାମତ ଦେଖିବା ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଲକଡାଉନର ପ୍ରଭାବ ରହିଛି ଏବଂ ଲୋକେ ପୁରାପୁରି ସଚେତନ ରହିଛନ୍ତି, ଯାହାକି ସକାଳୁ ସକାଳୁ ଆମେ ଦୃଶ୍ୟ ଦେଖୁଥିଲୁ ଯେ ପୁରାପୁରି ସମସ୍ତ ଦୋକାନ ବଜାର ରାସ୍ତାଘାଟ ପୁରାପୁରି ସଂସ୍ଥାନ ହୋଇଛି ଏବଂ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଆଜି ବି ଜରୁରୀ ସ୍ୱାସ୍ଥ୍ୟ ସେବା ଖୋଲା ରହୁଛି, ଯେତେବେଳେ ଲୋକମାନଙ୍କର ଅପୂର୍ବ ସହଯୋଗ ଏଥର ମଧ୍ୟ ମିଳିଛି, କାରଣ ବାରମ୍ବାର ଲକଡାଉନ ସଟ୍ଡାଉନର କେଉଁଠି ନା କେଉଁଠି ଆପଣେଇ ନେଲେଣି, ଗ୍ରହଣୀୟ ହୋଇଗଲାଣି, ଲୋକମାନେ ଜାଣୁଛନ୍ତି କ'ଣ ପାଇଁ ଏଭଳି ଭାବରେ ପଦକ୍ଷେପ ନିଆଯାଇଛି।